ପିଲାମାନେ, ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି କେଉଁ ଗୁଡ଼ିକ ଅମ୍ଳ ଆଉ କେଉଁ ଗୁଡ଼ିକ କ୍ଷାର। ତାହେଲେ ତୁମେମାନେ ସବୁ ଜାଣିଛ, ଅମ୍ଳ ଆଉ କ୍ଷାରର ଲିଟମସ୍ ପେପର ଉପରେ ପ୍ରଭାବ। ତାହେଲେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ, ଲାଲ ଲିଟମସ୍ ପେପରର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଇଭଳି କ୍ଷାର ଲାଲ ଲିଟମସ୍ ପେପରକୁ ନୀଳ କରେ ଏବଂ ନୀଳ ଲିଟମସ୍ ପେପରର କୌଣସି ପରିବର୍ତ୍ତନ ହୁଏ ନାହିଁ। ବର୍ତ୍ତମାନ ଆମେ ଜାଣିବା, ଆମେ ଯେତେ ପ୍ରକାର ଅମ୍ଳ ନେଇଥିଲେ, ତାହେଲେ ସେ ଅମ୍ଳ ଭିତରୁ ଆମେ ନେଇଥିଲେ HCl ଗୋଟେ ଅମ୍ଳ ନେଇଥିଲେ, H2SO4 ଗୋଟେ ଅମ୍ଳ, CH3COOH, ଏଇଟା ହେଲା ଏସିଟିକ୍ ଏସିଡ୍, ଏ ସିଙ୍ଗଲ ବଣ୍ଡ COH, ଏଇଟା ହେଲା ଫର୍ମିକ୍ ଏସିଡ୍। ତାହେଲେ ଏଇଭଳି ଆହୁରି ବହୁତ ଗୁଡ଼ିଏ ଏସିଡ୍ ଅଛି। ଆଉ ଗୋଟେ ମଧ୍ୟ ନେଇଥିଲେ HNO3, nitric acid, HF, hydrofluoric acid, ଏମିତି ବହୁତ ଗୁଡ଼ିଏ ଏସିଡ୍ ଅଛି। ସେଇଭଳି ତାହେଲେ ଏଗୁଡ଼ିକ ନେଇଥିଲେ କ'ଣ? ଅମ୍ଳ। ସେମିତି କ୍ଷାର ହିସାବରେ ଆମେ କାହାକୁ ନେଇଥିଲେ? କ୍ଷାରକ ତାହେଲେ ନେଇଥିଲେ sodium hydroxide, calcium hydroxide, potassium hydroxide, magnesium hydroxide. ପିଲେ, ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡଟାକୁ ଆମେ କହିବା ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଆଉ ଗୋଟେ ନେଇଥିଲେ ଫେରିକ୍ ହାଇଡ୍ରୋକ୍ସାଇଡ୍, FeOH ର ହୋଲ୍ 3। ତାହେଲେ ଏଗୁଡ଼ିକ ନେଇଥିଲେ କ୍ଷାରକ, ଏଗୁଡ଼ିକ ନେଇଥିଲେ ଅମ୍ଳ। ତାହେଲେ ଯେଉଁ ଅମ୍ଳ ଭିତରୁ ଏ ସବୁ ଅମ୍ଳ କ'ଣ ସମାନ? ସେଥିପାଇଁ ଏଇ ଅମ୍ଳକୁ ଆମେ ଭାଗ ଭାଗ କରିବା। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ଅମ୍ଳ ଦେଖାଉଛି। ମୁଁ ବର୍ତ୍ତମାନ ତ କହିପାରିବି ନାହିଁ ଯେ ମୁଁ ବର୍ତ୍ତମାନ ଦୁଇଟା ପାତ୍ର ନେଇଛି। ଏଇଟା ଗୋଟେ ବିକର, ଏଇଟା ବି ଗୋଟେ ବିକର। ଏ ବିକରରେ କ'ଣ ଅଛି ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଲିଟମସ୍ ପେପର ନେଇକି ମୁଁ ପରୀକ୍ଷା କରିପାରିବି ସେ ବିକର ଭିତରେ କ'ଣ ଅଛି। ବର୍ତ୍ତମାନ ମୁଁ ଲିଟମସ୍ ପେପରଟିଏ ନେଲି। ଏଇଟା ହେଉଛି ସାର୍ବଜନୀନ ଲିଟମସ୍ ପେପର। ଏଇ ସାର୍ବଜନୀନ ଲିଟମସ୍ ପେପର ନେଇକି ପ୍ରଥମେ ମୁଁ ଏଇଥିରେ ବୁଡ଼େଇଲି। ସମସ୍ତେ ଲକ୍ଷ୍ୟ କରିପାରୁଥିବ, ବର୍ତ୍ତମାନ ଲିଟମସ୍ ପେପରର ବର୍ଣ୍ଣ କ'ଣ ହେଲା? ଲାଲ ହେଇଗଲା। ତାହେଲେ ଏଥିରୁ ମୁଁ କନଫର୍ମ ହେଇଗଲି ଯେ ଏଇଟା ହେଉଛି ଗୋଟେ ଅମ୍ଳ। ତାହେଲେ ଲିଟମସ୍ ପେପରଟାକୁ ସମସ୍ତେ ଲକ୍ଷ୍ୟ କରିଥିବ। ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ ପଦାର୍ଥ ନେଉଛି, ସେଥିରେ ମଧ୍ୟ ନେଇକି ଗୋଟେ ଲିଟମସ୍ ପେପର ବୁଡ଼ଉଛି। ନେଲି, ଦେଖିଲ କିଛି ପରିବର୍ତ୍ତନ ହେଲା କି? ତାହେଲେ କିଛି ପରିବର୍ତ୍ତନ ହେଲା ନାହିଁ, ମାନେ ଏଇଟା ଗୋଟେ ଲବଣ। ମୁଁ ଆକ୍ଚୁଆଲି ଏଇଟା ଗୋଟେ ଲବଣ ନେଇଥିଲି, ପରେ କହିଦେମି ଏ ଲବଣର ନାଁ କ'ଣ। ଦେଖିବା, ଏଥିରେ ବୁଡ଼େଇବା। ଦେଖିଲ, ଏଠି ଲିଟମସ୍ ପେପରର ବର୍ଣ୍ଣ କ'ଣ ହେଲା? ନୀଳ ହେଲା। ତେଣୁ ଏଟାକୁ ମୁଁ ଦାୟିତ୍ୱ ସହକାରେ ରଖୁଛି। ତାହେଲେ ଏଇଟା ନୀଳ ହେଲା ମାନେ ଏଇଟା ହେଉଛି କ୍ଷାର, କାହିଁକିନା ଏଥିରେ ମୁଁ ଜଳ ମିଶାଇ ଦେଇଛି। ଏଇ କ୍ଷାରକରେ ମୁଁ ଜଳ ମିଶାଇ ଦେଇଛି, କିନ୍ତୁ ଆକ୍ଚୁଆଲି ମୁଁ ଏଥିରେ ନେଇଥିଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ବର୍ତ୍ତମାନ ତା ରଙ୍ଗ କ'ଣ ହେଲା? ନୀଳ ହେଇଗଲା। ବର୍ତ୍ତମାନ ମୁଁ ତାକୁ ରଖିଦେଲି। ତାହେଲେ ବର୍ତ୍ତମାନ ଏଇଟା ହେଲା କ୍ଷାର, ଏଇଟା ହେଲା ଅମ୍ଳ। ଏବେ ଦେଖିପାରୁଥିବ, ଦୁଇଟା ବଟଲକୁ ଲକ୍ଷ୍ୟ କରିଥା, ଏଇଟା ହେଉଛି ଅମ୍ଳ, ଏଇଟା ହେଉଛି କ୍ଷାର। ଏବଂ ସେ ଯେଉଁ ଲିଟମସ୍ ପେପର ଦୁଇଟାକୁ ଲକ୍ଷ୍ୟ କରିଥା, ଇଏ ଲିଟମସ୍ ପେପରକୁ ଲକ୍ଷ୍ୟ କର ଏବଂ ଏଇ ଲିଟମସ୍ ପେପରକୁ ଲକ୍ଷ୍ୟ କର, ଏସବୁ ଲକ୍ଷ୍ୟ କରିଥା। ବର୍ତ୍ତମାନ ମୁଁ କ'ଣ କରିବି ନା, ଆଉ ଗୋଟେ ଅମ୍ଳରେ ମୁଁ ଏଇ ଲିଟମସ୍ ପେପର ବୁଡ଼େଇବି। ପିଲେ, ଏଇଟା ମୁଁ ସ୍କୁଲରୁ ଆଣିଛି, ବହୁତ କଷ୍ଟରେ ଏଇଟା ଦେଖିଲା ବେଳକୁ ଥିଲା, ତାକୁ ମୁଁ ଉଠେଇକି ଆଣିଛି। ବର୍ତ୍ତମାନ ଏଥିରେ ମୁଁ କ'ଣ କରିବି ନା, ଲିଟମସ୍ ପେପର ଟିକେ ବୁଡ଼େଇବି। ସେଥିପାଇଁ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ର ସାହାଯ୍ୟ ନେଲି। ଏଇଟା ଅତି ସାବଧାନତାର ସହ କରିବାକୁ ପଡ଼ିବ, କାହିଁକିନା ଏଇଟା ଖୁବ୍ ଡେଞ୍ଜରିୟସ୍। ଏତେ ଡେଞ୍ଜରିୟସ୍ ନାହିଁ, କାହିଁକିନା ବହୁତ ଦିନ ହେଲାଣି। ଏଇଟା ବାତ୍ୟା ପୂର୍ବ ବର୍ଷରୁ ରହିଥିଲା। 1999 ମସିହା ବାତ୍ୟାରେ ପ୍ରଫୁଲ୍ଲ ସାର୍ ଏଟାକୁ ରଖିଥିଲେ। ମୁଁ ସେଥିରୁ କିଛି ନେଲି, ନଷ୍ଟ କରିବା କଥା ନୁହେଁ। ବର୍ତ୍ତମାନ ଏଥିରେ ମୁଁ କ'ଣ ନେଲି? ଏଇଥିରେ ଏଠି ଲକ୍ଷ୍ୟ କର, ଲେଖା ହେଇଛି hydrochloric acid, concentrated hydrochloric acid। ତା ମାନେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାକୁ ନେଇକି ଗୋଟେ ଲିଟମସ୍ ପେପର ତା ଭିତରେ ବୁଡ଼େଇଲି। ତାହେଲେ ଦେଖିବା ବୁଡ଼େଇଲେ କ'ଣ ହେଉଛି। ଏବେ ଲକ୍ଷ୍ୟ କର ତା ରଙ୍ଗଟାକୁ। ବାସ୍, ତାକୁ ବି ରଖିଦେଲି। ଏଟାକୁ ମୁଁ ରଖିଦେଉଛି, କାରଣ ଏଟା ମିଳିବନି ଭବିଷ୍ୟତରେ। ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କର, ମୁଁ ପ୍ରଥମେ ଗୋଟେ ଲିଟମସ୍ ପେପର ବୁଡ଼େଇଥିଲି, ତାପରେ ଗୋଟେ ଲିଟମସ୍ ପେପର ବୁଡ଼େଇଲି। ମୋ ପାଖରେ ଆଉ ଲିଟମସ୍ ପେପର ନାହିଁ ବୋଧେ। ହେଁ, ଅଛି ନାହିଁ? ହଉ ଦେଖ, ଦୁଇଟା ଲିଟମସ୍ ପେପର ବୁଡ଼େଇଛି। ସେଇଭଳି ଆଉ ଗୋଟେ ଜାଗାରେ ମୁଁ କ'ଣ କରିଥିଲି? କ୍ଷାର ଟିକେ ବୁଡ଼େଇଥିଲି କ୍ଷାରକରେ। ତାହେଲେ ବର୍ତ୍ତମାନ ଆଉ ଟିକେ କ୍ଷାରକ ମୁଁ ପ୍ରସ୍ତୁତ କରୁଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କୁଆଡ଼େ ଗଲା? ଏଇଥିରେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି। ତାହେଲେ ଗୋଟେ ଛୋଟିଆ ଟେଷ୍ଟ ଟ୍ୟୁବ୍ ଢାଳିଦେବା। ବର୍ତ୍ତମାନ ଏଠି ମୁଁ ନେଲି କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇକି ଖୁବ୍ କମ୍ ପାଣି ମିଶେଇକି, ବୁଝିଲା, ଖୁବ୍ କମ୍ ପାଣି ମିଶେଇକି ତାକୁ ମୁଁ ଗ୍ଲାସ୍ ରଡ୍ ସାହାଯ୍ୟରେ ଗୋଳେଇଲି। ତାହେଲେ ଏଥିରେ କ'ଣ ନେଇଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଯଦି ବିଜ୍ଞାନାଗାରର ଥର୍ମୋମିଟର ଥାଆନ୍ତା, ବିଜ୍ଞାନାଗାରର ଥର୍ମୋମିଟରରେ ଆମେ ଜାଣିପାରିଥାନ୍ତେ ଆ ତଳେ ତାପ ଉତ୍ପନ୍ନ ହେଲାଣି, ଉତ୍ତପ୍ତ ହେଇଗଲାଣି ଏଟା। ବର୍ତ୍ତମାନ ମୁଁ ଏଟାକୁ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ମୋ ପାଖରେ ଆଉ ଲିଟମସ୍ ପେପର ନାହିଁ, ତେଣୁ ଏଇ ଲାଲ ଲିଟମସ୍ ପେପରର ଏଇ କର ପାର୍ଶ୍ୱଟାକୁ ମୁଁ ବୁଡ଼େଇ ଦେଉଛି। ଏଟା ପୋଡ଼ିଗଲାଣି, ଦେଖ ଧୂଆଁ ବାହାରୁଛି। ତାମାନେ କେତେ ଟେମ୍ପରେଚର ଚିନ୍ତା କର, ଜଳେଇ ଦବ। ତେଣୁ ଏଇଟା ସାବଧାନତା ସହ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏ ଦୁଇଟାଙ୍କ କାଗଜକୁ ଲକ୍ଷ୍ୟ କର। ଏଟା ଯାହା ଦେଖାଉଛି, ଏଟା କ'ଣ ସେଇଆ ଦେଖାଉଛି କି? ତାହେଲେ ଦୁଇଟାଙ୍କ ରଙ୍ଗରେ ପରିବର୍ତ୍ତନ ହେଉଛି। ଏଇଟା ପୁରା ଗାଢ଼, ଦେଖ ଧୂଆଁ ବାହାରୁଛି, ଲକ୍ଷ୍ୟ କଲେ ଜାଣିପାରୁଥିବ, ବୁଝିଲା? ଏଟା ଏତେ ଗାଢ଼ ନୁହଁ। ତାହେଲେ ଏଥିରୁ ଆମେ ଜାଣୁଛୁ ଏଇଟା ଧୂଆଁ ଫୁଆଁ ବାହାରୁଛି, ମାନେ ଏଇଟା ସବଳ, ଏଇଟା ସବଳ। ତାହେଲେ ଏଟା କ'ଣ ସବଳ ନୁହଁ କି? ଏଟା ବି ସବଳ, କିନ୍ତୁ ଏଥିରେ ଆମେ ପାଣି କିଛି ମିଶେଇ ଦେଇଛନ୍ତି। ତାହେଲେ ଏଠି ଆମେ ଯେଉଁ ନେଇଛନ୍ତି ଅମ୍ଳ ଆଉ ଏଠି ଯେଉଁ ନେଇଛନ୍ତି କ୍ଷାର, ତାହେଲେ ଏଇ ଅମ୍ଳ ଆଉ କ୍ଷାର ଭିତରେ ସବଳ ଅଛନ୍ତି ଆଉ କିଛି ଦୁର୍ବଳ ଅଛନ୍ତି। ତାହେଲେ ଆଙ୍କ ଭିତରୁ କିଛି ସବଳ ଅମ୍ଳ ଅଛନ୍ତି ଆଉ କିଛି ଦୁର୍ବଳ ଅମ୍ଳ ଅଛନ୍ତି। ତାହେଲେ ବର୍ତ୍ତମାନ ତମେ ସବୁ ଅମ୍ଳ ଜାଣିଗଲ। ବର୍ତ୍ତମାନ ମୋ କହିବା କଥା ହେଲା, ସବଳ ଅମ୍ଳ କୋଉଟା? ସେଥିପାଇଁ ମୁଁ କ'ଣ କରିବି ନା ପିଏଚ୍ ସ୍କେଲର ସାହାଯ୍ୟ ନେବି। ତାହେଲେ ପିଏଚ୍ ସ୍କେଲ କ'ଣ? ତାହେଲେ ପିଏଚ୍ ଶବ୍ଦଟି ହାଇଡ୍ରୋଜେନ୍ ଆୟନର ଗାଢ଼ତା। ତାହେଲେ ଏଇଟାକୁ ମୁଁ ଲିଭେଇ ଦେଉଛି, ତମେ ତ ସବୁ ମନେ ରଖିଥିବ। କପଡ଼ା ଦୁଇଟା ଦରକାର ଥିଲା, ଗୋଟେ ହାତ ପୋଛିବା ପାଇଁ ଆଉ ଗୋଟେ ଲିଭେଇବା ପାଇଁ। ଆଚ୍ଛା ପିଲେ, ବର୍ତ୍ତମାନ ମୁଁ କ'ଣ କହୁଛି ନା ହାଇଡ୍ରୋଜେନ୍ ଆୟନର ଗାଢ଼ତା। ଆଚ୍ଛା, HCl କୁ ଯଦି ଆମେ ଜଳରେ ମିଶେଇବା, HCl ଭାଙ୍ଗିକି କ'ଣ ଦବ? H+ ଆୟନ ଦବ ଆଉ OH- ଆୟନ ଦବ। ତାହେଲେ ବର୍ତ୍ତମାନ କହୁଛି, ଯେହେତୁ ଏଇଟା ହେଉଛି ଗୋଟେ ଅମ୍ଳ, ତାହେଲେ ଏଠି H+ ଆୟନର ଗାଢ଼ତା ଆଉ OH- ଆୟନର ଗାଢ଼ତା, ଏଇଟା ତମେ +2ରେ ପଢ଼ିବ, ଏଇଟା କେତେ ହବ ନା 10ର ଘାତ -14। ଜଳର ଆୟନିକ ଗୁଣଫଳ 10ର ଘାତ -14। ବର୍ତ୍ତମାନ ପୁରୁଣା ବହିରେ ଥିଲା, ଏଟା ଉଠିଗଲାଣି। ତେଣୁ ଏଇ ଜିନିଷଟାକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଆଉ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା। କ'ଣ ହେଲା? ଓ, ଏଇଟା, ହଁ, ଏଇଟା ହେଉଛି Cl minus, H+ ion, Cl minus ion। ଏଇଟା ହେଉଛି ଜଳ। ତାହେଲେ ଜଳର ଆୟନିକ ଗୁଣଫଳ। ତେଣୁ ଜଳର ଆୟନିକ ଗୁଣଫଳ ହେଲା, ଜଳ ଭାଙ୍ଗିଦେଲେ କ'ଣ ମିଳିବ? H+ ion ଆଉ OH- ଆୟନ। ତେଣୁ ଦୁଇଟାଙ୍କର ଗୁଣଫଳ ହେବ 10 to the power -14। ତେଣୁ ଯେକୌଣସି ଗୋଟେ ଯୌଗିକ ନିଅ, ତାର H+ ଆୟନ ହଉ ବା କ୍ଲୋରାଇଡ୍ ମାଇନସ୍ ଆୟନ ହଉ, ତାହେଲେ ଏଥିରେ କୋଉ ଆୟନଟି ଅଛି? H+ ଆୟନଟି ଅଛି। ତାହେଲେ ଏଠି H+ ଆୟନର ଗାଢ଼ତା କୋଉ କ୍ଷେତ୍ରରେ? HCl କ୍ଷେତ୍ରରେ। ତାହେଲେ HCl କ୍ଷେତ୍ରରେ H+ ଆୟନର ଗାଢ଼ତା କେବେ ବି 10 to the power -14ରୁ ଅଧିକ ହେଇପାରିବ ନାହିଁ। କାରଣ ଆମର ଗୋଟେ pH scale ଅଛି। ସେଇ pH scale ଅନୁସାରେ ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କରିପାରୁଥିବ। ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କର, ମୁଁ ଦେଖେଇ ଦେଉଛି ଯେ ଗୋଟେ pH scale. ସେଇ pH ସ୍କେଲରେ pH ମୂଲ୍ୟ କେଉଁଠୁ ଆରମ୍ଭ ହେଲା? 7ରୁ ଆରମ୍ଭ ହେଲା। କେଉଁଠି ସରିଲା? 14ରେ ସରିଲା। ତେଣୁ pHର ମୂଲ୍ୟ କେତେରୁ କେତେ ଭିତରେ ହେଇପାରିବ? 7ରୁ 14 ଭିତରେ ହେଇପାରିବ। ସମସ୍ତେ ଲକ୍ଷ୍ୟ କର, pHର ମୂଲ୍ୟ 0, pHର ମୂଲ୍ୟ 14। ଏଟା ପରେ ତା ବିଷୟରେ କହିବି। ଏଇଟା ହେଉଛି pH ସ୍କେଲର ଗୋଟେ କାଗଜ। ତେଣୁ ବର୍ତ୍ତମାନ ଏଇ H+ ଆୟନର ଗାଢ଼ତାଟା କାହା କାହା ଭିତରେ ହବ? 10 to the power -14ରୁ 10 to the power minus କେତେ? 1। 0ରୁ 1 ଯୋଉଟାକୁ ଆମେ ସେଟାକୁ -1 ବୋଲି ନେଉଛନ୍ତି, ବୁଝିଲା? ଏଇଟା କ'ଣ ମଧ୍ୟ 0.001 ବି ନେଇପାରିବ, ଯୋଉଟାକି ହଉ ମୁଁ ନେଇଯାଉଛି -0.0001, ଯାହାହେଲେ କିଛି ରହିବ। ତେଣୁ H+ ଆୟନର ଗାଢ଼ତାକୁ ନେଇକି ଆମେ କ'ଣ କରିବା ନା ତାର pH ମୂଲ୍ୟ ନିରୂପଣ କରିବା। ତେଣୁ ଏଇ pH ମୂଲ୍ୟ ନିରୂପଣ କରିବା ପାଇଁ ସୋରେନସେନ୍ ଗୋଟେ ସୂତ୍ର ବାହାର କରିଥିଲେ। ସେଇ ସୂତ୍ରଟି କ'ଣ? ସେଇ ସୂତ୍ରଟି ହେଉଛି ମାଇନସ୍ ଲଗ୍ H+ ଆୟନର ଗାଢ଼ତା। ଏଠି କିଛି ଲେଖା ନାହିଁ, ମାନେ 10 ଅଛି। ଏଇଟା ଲଗାରିଦିମ୍, ଏଟା ନବମ ଶ୍ରେଣୀରେ ଥିଲା। ଯେହେତୁ ଆମର ଲଗାରିଦିମ୍ ଉଠି ଯାଇଛି, ତେଣୁ ଏଇଟାକୁ ଆମେ ଖାଲି ସୂତ୍ରଟିକୁ ମନେ ରଖିଥିବା। ତେଣୁ ଯେକୌଣସି ଗୋଟିଏ ଦ୍ରବଣର pH ଆମେ ନିରୂପଣ କରିପାରିବା। ଦେଖ, ପି ଏଇଠି ଲେଖିଦେଲି, ଏଚ୍। ତାହେଲେ pH is equal to minus log H+ ଆୟନର ଗାଢ଼ତା। ତେଣୁ ଏଇଥିରୁ ଆମେ ଜାଣିପାରିବା ଏ ଦ୍ରବଣର ଗାଢ଼ତା କେତେ। ତାହେଲେ ଏଇ ସୂତ୍ରଟି ବାହାର କରିଥିଲେ କିଏ? ସୋରେନସେନ୍। ତାହେଲେ ଯୋଉ pH ଶବ୍ଦଟା ଆଇଲା କୋଉଠୁ? ତାହେଲେ ମନେ ରଖ, ଏଇ pH ଶବ୍ଦଟି ଜର୍ମାନ ଶବ୍ଦ ପ୍ରୋଟେଜ ଶବ୍ଦରୁ ଆସିଛି। ମନେ ରଖିଥିବ ସମସ୍ତେ, ଏଇଟା ଇମ୍ପୋର୍ଟାଣ୍ଟ। ଜର୍ମାନୀ ଶବ୍ଦ ପ୍ରୋଟୋଜରୁ pH ଶବ୍ଦଟି ଆସିଛି। ଆଉ ଏଇ pH ର ମୂଲ୍ୟ କୋଉଠୁ କେତେ ଭିତରେ ରହିବ? 0ରୁ 14। ତାମାନେ 0ରୁ ଟିକେ ଅଧିକ ଆଉ 14 ପର୍ଯ୍ୟନ୍ତ ରହିବ। ଏବଂ 0ରୁ 14 ଭିତରେ pH ଯାହା ସହିତ ସମାନ ହେଲା, ତାହେଲେ ଆମେ କହିବା ସେଇ ଦ୍ରବଣର pH ହେଉଛି ସେତିକି। ତାହେଲେ ବର୍ତ୍ତମାନ ମୁଁ ଆଗକୁ ଟିକେ ଯାଉଛି। ଏଇ pH ର ମୂଲ୍ୟ ବର୍ତ୍ତମାନ ଏଥିରୁ ତମେ ଜାଣିପାରୁଥିବ ଯେ ଏଇ ରଙ୍ଗରୁ ତାହେଲେ pH ମୂଲ୍ୟ କେତେ ହବ। ତାହେଲେ pH ମୂଲ୍ୟ, ମନେକର ଗୋଟେ ଯୌଗିକର pH ମୂଲ୍ୟ ହେଲା 1। ତାହେଲେ ଦେଖିବା pH ମୂଲ୍ୟ 1 କାହାର। ଏଟା ଆମର ନୀଳ। ନୀଳ ହେଲେ ଆଗେ ନାଲିଟାକୁ ନେବା। ଦେଖ ପିଲେ, ବର୍ତ୍ତମାନ ମୁଁ pH ର ମୂଲ୍ୟ ସବୁ ନିରୂପଣ କରୁଛି। ଏଇ pH ରେ ମୁଁ ମିଶେଇବି ଏଇ ରଙ୍ଗଟା ସହିତ। କାହା ସହିତ ଏଇ ରଙ୍ଗଟା ସମାନ ହେଉଛି? ଏବେ ଲକ୍ଷ୍ୟ କରିପାରୁଥିବ, ଏଇଟା ଜଷ୍ଟ ଏଇ ପାଖାପାଖି ଟିକେ ଆସୁଛି, pH 2। ବର୍ତ୍ତମାନ ଆଉ ଗୋଟେ ଜିନିଷ ନେଇଛି। ଏଟା ଦେଖିଲ। ଏଟା କାହା ସହିତ ସମାନ ଆସୁଛି ଏଠି? ଏଇଟା ସହିତ ଆସୁଛି। ଏଟା ବି ସେଇ pH 2 ପାଖାପାଖି, କାରଣ ମୁଁ ଦୁଇଟା ଯାକ ନେଇଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ତେଣୁ ତାଙ୍କର pH ମୂଲ୍ୟଟା କ'ଣ ହେଲା? ପ୍ରାୟତଃ 2 ପାଖାପାଖି ଆସିଲା। କିନ୍ତୁ ଯଦି ମୁଁ କନସେନ୍ଟ୍ରେଟେଡ୍ ନେଇଥାନ୍ତି, ପୁରା କନସେନ୍ଟ୍ରେଟେଡ୍, ତାହେଲେ ତାର pH ମୂଲ୍ୟ କେତେ ଆସିଥାନ୍ତା? 1 ଆସିଥାନ୍ତା। ବୁଝିଲା? ସେଇଭଳି ବର୍ତ୍ତମାନ ଏଟା ମୁଁ ନେଇଛି କ'ଣ? କ୍ଷାର। ଏଟା କ୍ଷାର ନେଇ, କ୍ଷାର ନେଇକି ବୁଡ଼େଇଥିଲି। ଆଚ୍ଛା, କ୍ଷାର ନେଇକି ବୁଡ଼େଇଲା ପରେ ଦେଖିଲ କେତେଟା ରଙ୍ଗ ଆସୁଛି ଏଠି? ଦିଟା ରଙ୍ଗ। ଦେଖ, ଦିଟାଙ୍କ ରଙ୍ଗ ସମାନ କି ଅଲଗା ଅଲଗା? ତେଣୁ ଆର pH ଗୋଟେ, ଆର pH ଗୋଟେ। ଆର pH ଏଟା ଦେଖ ପୁରା ବ୍ଲୁ, କିନ୍ତୁ ଆର ଫିକା ବ୍ଲୁ। ତେଣୁ ଆର pH ପୁରା 14। ବୁଝିପାରିଲ? ଆର pH କେତେ? ପୁରା 14। କାହିଁକିନା ମୁଁ ଟିକିଏ ପାଣି ମିଶେଇଛି, ବେଶୀ ପାଣି ମିଶେଇନି। କିନ୍ତୁ ଆର pH 14ରୁ କମ୍। 13 ହେଇପାରେ, 12 ହେଇପାରେ, 7 ହେଇପାରେ, 8, 7 ହବନି, 8 ହେଇପାରେ, 9 ହେଇପାରେ, 10 ହେଇପାରେ, 11 ହେଇପାରେ, 12 ହେଇପାରେ। କିନ୍ତୁ ଆର pH ମୂଲ୍ୟ ହେଉଛି ପୁରା 14। ତାହେଲେ ଏଇ ଯୋଉ pH scale ବ୍ୟବହାର କରିକି ଆମେ କହିପାରିବା କୋଉଟା ଅମ୍ଳ ଆଉ କୋଉଟା କ୍ଷାର। ସେଥିପାଇଁ ଗୋଟେ ସ୍କେଲ ଅଛି। ସେଇ ସ୍କେଲରେ କୋଉଠୁ କେତେ ପର୍ଯ୍ୟନ୍ତ ଅଛି? 0ରୁ 14 ପର୍ଯ୍ୟନ୍ତ ଅଛି। ତାହେଲେ ବର୍ତ୍ତମାନ ଆମେ ନବା ଯେ ଗୋଟେ ପ୍ରଶମିତ ଦ୍ରବଣର pH ଟା କେତେ ହବ। ଆଚ୍ଛା, ପ୍ରଶମିତ ଦ୍ରବଣରେ ଆମେ ଜାଣିଛନ୍ତି ଜଳର ଆୟନିକ ଗୁଣଫଳ କେତେ? H+ ଆୟନର ଗାଢ଼ତା ଇଣ୍ଟୁ OH- ଆୟନର ଗାଢ଼ତା, ଇଏ ମିଶିକି କେତେ ନା 10ର ଘାତ -14। ଏଟା ମନେ ରଖିଥା। ତେଣୁ ଯଦି H+ ଆୟନ ଆଉ OH- ଆୟନର ଗାଢ଼ତାର ହେଲା 10ର ଘାତ -14, ଗୋଟେ ଜଳରେ ଯେତେ ପରିମାଣର H+ ଆୟନ ଅଛି, ସେତିକି ପରିମାଣର OH- ଆୟନ ଅଛି। ତେଣୁ ଏଇଟା ଯାହା, ଏଇଟା ସେଇଆ। ତେଣୁ H+ ଆୟନର ଗାଢ଼ତାର ବର୍ଗ, କାହିଁକିନା ଗୁଣା ହେଇଛି, ଏଟା କେତେ ହବ? 10ର ଘାତ -14। ତାହେଲେ ଖାଲି H+ ଆୟନର ଗାଢ଼ତା କେତେ ହବ ଜଳରେ? ଏଟା 10ର ଘାତ -14 ର ବର୍ଗମୂଳ is equal two 10ର ଘାତ -7। ତାହେଲେ H+ ଆୟନର ଗାଢ଼ତା ହେଉଛି 10ର ଘାତ -7। ବର୍ତ୍ତମାନ ସେ କହୁଛି ଯେ ଯଦି ଆମେ ନବା, pH ବାହାର କରିବା ଜଳର, ତାହେଲେ ଜଳର pH କେତେ? ଜଳର pH ସୂତ୍ର ସୋରେନସେନଙ୍କ, ଯଦି ଆମେ କ'ଣ କରିବା, ସୋରେନସେନଙ୍କ ସୂତ୍ର ପକେଇବା, ମାଇନସ୍ ଲଗ୍ H+ ଆୟନର ଗାଢ଼ତା। ତାହେଲେ ମାଇନସ୍ ଲଗ୍ H+ ଆୟନର ଗାଢ଼ତା କେତେ ହେଇଛି? 10ର ଘାତ -7। କ'ଣ ହେଲା? ହଁ, ତମେ ଘରେ ହିସାବ କରିବ, 10 to the power -7 ହବ। ବସିକି ହିସାବ କର। ତାହେଲେ ଏଟା minus log 10 to the power -7 is equal to, ଏଇ ଲଗାରିଦମର ସୂତ୍ର ଅନୁସାରେ ଘାତଟା ଏଇଠିକି ପଳେଇ ଆସିବ। ତାହେଲେ minus of -7 into log 10। ଆଉ ଲଗ୍ 10 ବେସ୍ 10, ଏଠି କିଛି ନାହିଁ ମାନେ ବେସ୍ 10। ଲଗାରିଦମ ତମେ +2ରେ ପଢିବ। ଯେହେତୁ ଏଟା ନବମରେ ଥିଲା, ଉଠି ଯାଇଛି। ତେଣୁ ଆର ମୂଲ୍ୟ ହେଇଗଲା 1। ତାହେଲେ ମାଇନସ୍ ଅଫ୍ -7ଟା ହେଲା କେବଳ 7। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଜଳର pH। ତାହେଲେ ଜଳର pH କେତେ ହେଲା? 7 ଜଳର pH। ଆଚ୍ଛା, ଜଳର pH ଯଦି 7 ହେଲା, ଜଳଟା କ'ଣ ଗୋଟେ? ନ୍ୟୁଟ୍ରାଲ। ସେ ଅମ୍ଳ ନୁହେଁ କି କ୍ଷାର ନୁହେଁ। ମନେ ପକାଅ, ଗୋଟେ ଦ୍ରବଣରେ ମୁଁ ବୁଡ଼େଇଥିଲି ନିଜ ଗୋଟେ ହଳଦିଆ ଲିଟମସ୍ ପେପର, ତାର ବର୍ଣ୍ଣ କିଛି ପରିବର୍ତ୍ତନ ହେଉନଥିଲା। ତେଣୁ ଏବେ ମନେ ପକାଅ, ସେଇ ଯେଉଁ ଦ୍ରବଣଟି କ'ଣ ଥିଲା? ଜଳ ଥିଲା। ତେଣୁ ତାର pH ହେଉଛି 7। ତେଣୁ ମନେ ରଖ, ପ୍ରଶମିତ ଦ୍ରବଣର pH ହେଉଛି 7। ଆଚ୍ଛା, ଏଇଠି ମୁଁ ଯେଉଁ ନେଇଥିଲି ନୀଳ ଲିଟମସ୍ ପେପର, ଆଚ୍ଛା, ଏଇ ନୀଳ ଲିଟମସ୍ ପେପରକୁ ଯେତେବେଳେ ମିଶେଇଥିଲି ତା pH scale ସହିତ, ସେ କାହା ସହିତ ମିଶୁଥିଲା? 11, 12, 13 ସହିତ ମିଶୁଥିଲା। ତେଣୁ 7ଟା ଯଦି ହେଲା ପ୍ରଶମିତ, ତେଣୁ 7ରୁ ଅଧିକ ଯେଉଁମାନେ ରହିଲେ, ତାହେଲେ ଏଇଟା ଅମ୍ଳ ନା କ୍ଷାର? କ୍ଷାର। ତେଣୁ pH ମୂଲ୍ୟ 7ରୁ ଯେଉଁମାନେ ଅଧିକ, 7ରୁ 14, ସେମାନେ ହେଲେ କ୍ଷାରୀୟ। ଆଉ pH ର ମୂଲ୍ୟ ଯଦି ରହିଲା କିଏ 7ରୁ କମ୍, ତାହେଲେ ଏଇଟା କ'ଣ? ଅମ୍ଳୀୟ। ତାହେଲେ ଏଇଭଳି pH ସ୍କେଲରେ ରଙ୍ଗର ପରିବର୍ତ୍ତନ ହେଲେ ଆମେ ଏଇଟା କହିପାରିବା ଏଇଟା ଅମ୍ଳୀୟ କି କ୍ଷାରୀୟ। ତାହେଲେ ବର୍ତ୍ତମାନ ମୋତେ କୁହ। ଯଦି ଗୋଟେ ଅମ୍ଳ ନବା ଆମର, ମନେକର ନେଲେ HCl, ତାହେଲେ HCl ରେ ବା HCl ର pH value କେତେ ଆସିବ? ଯଦି ଏଇଟା କନସେନ୍ଟ୍ରେଟେଡ୍, 1 mole of HCl, ପରେ ତମେ ପଢିବ, ଯଦି ଏଇଟା 1 mole of concentrated HCl ନବା, ତାହେଲେ ତା pH value କେତେ ବାହାରିବ? ପ୍ରାୟତଃ 1 ବାହାରିବ। ବୁଝିଲା କି ନାହିଁ? ତାହେଲେ ଯଦି 1 ବାହାରିଲା, ଏଇଟା ଅତ୍ୟଧିକ କ'ଣ? ଗାଢ଼। ତେଣୁ ଏଇଟା ଯଦି ଅତ୍ୟଧିକ ଗାଢ଼ ହେଲା, ତାହେଲେ ଏଇ କ୍ଷେତ୍ରରେ ଆମେ ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ ପାଖକୁ ଯିବା। ବର୍ତ୍ତମାନ ଆମର କ୍ଲାସ୍ ହେଲା ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ। ଦେଖ, ମୁଁ କେତେ ଗୁଡ଼ିଏ ଅମ୍ଳ ନେଇଥିଲି। HCl, ତାପରେ ନେଇଥିଲି H2SO4, ତାପରେ ନେଇଥିଲି CH3COOH, ତାପରେ ନେଇଥିଲି HCOOH। ପିଲେ, ଏଇଟାକୁ ଯଦି ଆମେ ଭାଙ୍ଗିବା, HCl ଟାକୁ ଯଦି ଭାଙ୍ଗିବା, ଇଏ ଆମକୁ କ'ଣ ଦବ? H+ ion ଆଉ Cl minus ion. ଯଦି H2SO4 କୁ ଭାଙ୍ଗିବା, ଇଏ ବି ଆମକୁ ଦବ 2H+ ion plus SO4 minus minus ion। ଯଦି ଏଇଟାକୁ ଭାଙ୍ଗିବା, ତାହେଲେ ଇଏ ଆମକୁ ଦବ CH3COO minus plus H+ ion। ଏଟାକୁ ଯଦି ଭାଙ୍ଗିବା, ଇଏ ଆମକୁ ଦବ HCOO minus plus H+ ion। ତାହେଲେ ସମସ୍ତେ ଦେଖିଲ H+ ion ଦେଲେ କି ନାହିଁ? ତେଣୁ ସମସ୍ତେ H+ ion ଦେଲା ମାନେ ଏଗୁଡ଼ିକ ପ୍ରାୟତଃ ଆମେ ନେଇଛନ୍ତି କ'ଣ? ଅମ୍ଳ ହିସାବରେ ନେଇଛନ୍ତି। ତେଣୁ ଏଗୁଡ଼ିକ ହେଲେ ଅମ୍ଳ। କିନ୍ତୁ ଏଇ ଅମ୍ଳ ଭିତରୁ ଲକ୍ଷ୍ୟ କର, ଏଇ HCl ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି, ଆଚ୍ଛା, ଯୋଉ ଦିଟା ଆୟନ ଦେଲା, କୌଣସି ଗୋଟେ ଆୟନରେ ଏ ହାଇଡ୍ରୋଜେନ ରହିଗଲା କି? ତାହେଲେ ଏଠି ହାଇଡ୍ରୋଜେନ ନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ହାଇଡ୍ରୋଜେନ ଅଲଗା ହେଇଗଲା। ତାହେଲେ ଏଥିରେ ଆଉ ହାଇଡ୍ରୋଜେନ ରହିଲା କି? ନାହିଁ। କିନ୍ତୁ ଏଠି ଲକ୍ଷ୍ୟ କଲ, ଏଇ ଯୋଉ ଆୟନ ଦେଲା, ବିଦ୍ୟୁତାତ୍ମକ ଆୟନ, ଏଠି ଯୋଉ ଆୟନଟା ଦେଲା, H+ ion ଦେଲା, ଏଥିରେ ହାଇଡ୍ରୋଜେନ ରହିଗଲା କି ନାହିଁ? ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ହାଇଡ୍ରୋଜେନ ବିଯୋଜିତ ହେଇପାରିଲା ନା ହେଇପାରିଲା ନାହିଁ? ହେଇପାରିଲା। ଏଠି ହାଇଡ୍ରୋଜେନ ରହିଗଲା ବା ମାଇନସ ଆୟନରେ, ବିଦ୍ୟୁତାତ୍ମକ ଆୟନରେ ହାଇଡ୍ରୋଜେନ ସମ୍ପୂର୍ଣ୍ଣ ଭାବରେ ବିଯୋଜିତ ହେଇପାରିଲା ନାହିଁ। ଏଠି ଦେଖିଲ, ଏଠି ହାଇଡ୍ରୋଜେନ ସମ୍ପୂର୍ଣ୍ଣ ଭାବରେ ବାହାରିଲା କି? ବାହାରି ପାରିଲା ନାହିଁ। ତାହେଲେ ଏଠି ମନେ ରଖ, ଯେଉଁ ଯୌଗିକ ଜଳରେ ବିଯୋଜିତ ହୋଇ, ସମ୍ପୂର୍ଣ୍ଣ ଭାବରେ ବିଯୋଜିତ ହୋଇ H+ ion ପ୍ରଦାନ କରେ, ମନେ ହେଲା, ସେଇଟାକୁ ଆମେ କହିବା କ'ଣ? ସବଳ ଅମ୍ଳ। ତାହେଲେ HCl ଟା କ'ଣ ଗୋଟେ? ସବଳ ଅମ୍ଳ। H2SO4 ଟା କ'ଣ ଗୋଟେ? ସବଳ ଅମ୍ଳ। ତାହେଲେ ଏବେ ଆମେ ଜାଣିଲେ, ଏଇ ଦିଟାଙ୍କ ହଉଛନ୍ତି ସବଳ ଅମ୍ଳ। ତାହେଲେ ତଳେ ଯୋଉ ଅମ୍ଳ ରହିଲା, ସେମାନଙ୍କୁ କ'ଣ କହିବା? ତାହେଲେ ଏମାନଙ୍କୁ କହିବା ଦୁର୍ବଳ ଅମ୍ଳ। ତାହେଲେ ଏଇଟାକୁ କହିବା ସବଳ ଅମ୍ଳ ଆଉ ଏଇଟାକୁ କହିବା ଦୁର୍ବଳ ଅମ୍ଳ। ବୁଝିଲା ଏଥର ସବଳ ଅମ୍ଳ, ଦୁର୍ବଳ ଅମ୍ଳ କ'ଣ? ତାହେଲେ ସବଳ ଅମ୍ଳ କହିଲେ ଯେଉଁ ଅମ୍ଳ ଜଳରେ ବିଯୋଜିତ ହୋଇ କ'ଣ କୁହେ? 100% H+ ion ଦିଏ, ସମ୍ପୂର୍ଣ୍ଣ ଭାବରେ H+ ଆୟନଟା ଅଲଗା ହେଇଯିବ, ତାକୁ କହନ୍ତି ସବଳ ଅମ୍ଳ। ଏବଂ ଯେଉଁ ଯୌଗିକ ଜଳରେ ବିଯୋଜିତ ହୋଇ ପୂର୍ଣ୍ଣ ମାତ୍ରାରେ ବା 100% H+ ion ଦେଇପାରେ ନାହିଁ, ସେଟାକୁ କହନ୍ତି ଦୁର୍ବଳ ଅମ୍ଳ। ସେଇଭଳି ଆମେ ଯଦି କ୍ଷାର ନବା, ତମେ ମାନେ କହିପାରିବ, ଯେଉଁ କ୍ଷାରକ ଜଳରେ ବିଯୋଜିତ ହୋଇ 100% OH- ଆୟନ ଦେଲା, ସେଇଟାକୁ କହିବା ସବଳ କ୍ଷାର। ଏବଂ ଯେଉଁ କ୍ଷାରକ ଜଳରେ ବିଯୋଜିତ ହୋଇ ପୂର୍ଣ୍ଣ ମାତ୍ରାରେ OH- ଆୟନ ଦେଇପାରେ ନାହିଁ, ସେଟାକୁ କହନ୍ତି ଦୁର୍ବଳ କ୍ଷାର। ତାହେଲେ ସବଳ ଅମ୍ଳରେ ମୁଁ ନେଇଯାଉଛି ଦିଟା ଅମ୍ଳ। ତାହେଲେ ତମମାନେ ଏବେ ଜାଣିଲ, ସବଳ ଅମ୍ଳରେ ଆମେ ନେଲେ କ'ଣ କ'ଣ? HCl ଗୋଟେ ନେଲେ, ଆଉ ଗୋଟେ ନେଲେ H2SO4। ସେଇଭଳିଆ ସବଳ କ୍ଷାରରେ କାହାକୁ ନବା? ସବଳ କ୍ଷାର ହିସାବରେ ଏଠି ମୁଁ ଦିଟା ଜିନିଷ ନଉଛି। ଗୋଟେ ହଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ ଆଉ ଗୋଟେ ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିଲା? ଏଇଠି ଆହୁରି ମଧ୍ୟ ଦିଟା ଅମ୍ଳକୁ ମୁଁ ସବଳ ଅମ୍ଳ ହିସାବରେ ନେଇପାରିବି। ମୁଁ ଏଇଟା କାହିଁକି ନଉଛି, ନେକ୍ସଟ କ୍ଲାସରେ ତମେ ଭଲ ଭାବରେ ଜାଣିପାରିବ। ତାହେଲେ ଏଇଠି ମୁଁ ହାଇଡ୍ରୋଫ୍ଲୋରିକ ଏସିଡଟାକୁ ନଉଛି। ବୁଝିଲା? ତାହେଲେ ଏଠି ସବଳ ଅମ୍ଳ ଭାବରେ ମୁଁ କେତେଟା ନେଲି? ତିନିଟା ନେଲି। ଆଉ ସବଳ କ୍ଷାର ହିସାବରେ ମୁଁ କେଉଁଟାକୁ ନେଲି? ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ମନେ ରହିଲା? ଇଏ ଥିଲା ଅମ୍ଳ କ୍ଷାର ଭିତରେ ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ। ଆଚ୍ଛା ପିଲେ, ଯଦି ଆମେ ଗୋଟେ ଅମ୍ଳରେ ଜଳ ମିଶେଇ ମିଶେଇକି ଯିବା, ତାହେଲେ କ'ଣ ହବ ଦେଖିବା। ଏ ଅମ୍ଳ ଭିତରୁ ଆଉ ଗୋଟେ ଅମ୍ଳ ଲେଖିନେଇ, ପରେ ଲେଖିଦେବି। ତାହେଲେ ବର୍ତ୍ତମାନ ସେ କହୁଛି, HCl ରେ ଆମେ ଜଳ ମିଶେଇବା। ଉଦାହରଣ ଗୋଟେ, ଜଷ୍ଟ ଛୋଟିଆ ଉଦାହରଣ ଟିକେ କରିଦଉଛି। ମତେ ଲକ୍ଷ୍ୟ କର, ଏଥିରେ HCl ନେଇଥିଲି, ପରୀକ୍ଷା କରିଦଉଛି। ଏଇଟା HCl ଯଦି ନେଇଥିବି, ଏଇଟା ଲାଲ ହେଇଯିବ। ଲାଲ ହେଇଗଲା। ତେଣୁ ଏଥିରେ HCl ନେଇଛି। ତେଣୁ ଏଥିରେ ଯେଉଁ HCl ନେଇଛି, ଏଥିରେ H+ ଆୟନର ଗାଢ଼ତା ଯେତିକି। ବର୍ତ୍ତମାନ ଏଥିରେ କ'ଣ କଲି? କିଛି ଜଳ ମିଶେଇଲି। କ'ଣ କଲି, କିଏ କହିପାରିବ? ଲଘୁକରଣ କଲି। ତାହେଲେ ଲଘୁକରଣ କଲେ ଆର ପରିମାଣଟା ବଢ଼ିଗଲା କି ନାହିଁ? ତାହେଲେ ଏତିକିରେ ସେତିକି H+ ଆୟନ ରହିଲା ନା କମିଲା? ସେତିକି H+ ଆୟନ ରହିଲା, କିନ୍ତୁ ପରିମାଣଟା କ'ଣ ହେଲା? ପରିମାଣଟା କମିଲା, ପରିମାଣଟା ବଢ଼ିଲା। ବର୍ତ୍ତମାନ ପୁନର୍ବାର ମୁଁ ମିଶେଇଲି ଆହୁରି ଜଳ। ସେଇ ସେତିକି H+ ଆୟନ ରହିଲା ନା କମିଲା? ସେତିକି H+ ଆୟନ ରହିଲା, କିନ୍ତୁ ପରିମାଣଟା ବଢ଼ିଗଲା। ତାହେଲେ H+ ଆୟନର ଗାଢ଼ତାଟା ଏଠି କମି କମିକା ଗଲା ନା ବଢ଼ି ବଢ଼ିକା ଗଲା? ଏଠି ଗାଢ଼ତାଟା କମି କମିକା ଗଲା, ଅର୍ଥାତ୍ ତା ପାୱାରଟା କମି କମିକା ଗଲା। ଲଘୁକରଣ କଲା ମାନେ ତା ପାୱାର କମି କମିକା ଯିବ। ଆଉ ଯଦି H+ ଆୟନର ଗାଢ଼ତା କମି କମିକା ଯିବ, ତାହେଲେ ଏଟା pH ଟା କ'ଣ ହବ? ବଢ଼ି ବଢ଼ିକା ଯିବ। ମନେ ରଖିଥା। ତେଣୁ pH ଟା ବଢ଼ି ବଢ଼ିକି କେତେ ପର୍ଯ୍ୟନ୍ତ ଯିବ? 7 ପାଖାପାଖି ଯିବ। କାରଣ ଏଇଟା ଅମ୍ଳ ରହୁଛି, କିଛି ନା କିଛି ଅମ୍ଳ ରହୁଛି। ଏଇଟା 7 ପର୍ଯ୍ୟନ୍ତ ନଗଲେ ବି ସୁଦ୍ଧା 7 ପାଖାପାଖି ପଳେଇବ। ଏତିକ ପାଣିକି ନେଇକି ଆମେ ନଈରେ ଢାଳି ନା କ'ଣ ପୋଖରୀରେ ଢାଳିଦେବା, ତାହେଲେ ଏଠି H+ ଆୟନର ଗାଢ଼ତାଟା କ'ଣ ହବ? ପୁରା କମିଯିବ। ତାହେଲେ ପୁରା କମିଗଲା ମାନେ pH ଟା କ'ଣ ହବ? ବଢ଼ିଯିବ। ବଢ଼ିକି କେତେ ପର୍ଯ୍ୟନ୍ତ ହବ? 7। କିନ୍ତୁ ମନେ ରଖିଥା, ପୋଖରୀ ଜଳର ଗାଢ଼ତା ହେଉଛି 7ରୁ ଅଧିକ। କାରଣ ଏଠି ମାଛ ଚାଷ କରାଯାଉଛି। ତେଣୁ ମାଛ ଚାଷ କରାଯାଉଛି ମାନେ ନିଶ୍ଚୟ ସେଟା ହେଉଛି ଜୀବ ଶରୀର pH 7ରୁ 7.8 ମଧ୍ୟରେ କାମ କରେ। ତେଣୁ ଏ କ୍ଷେତ୍ରରେ ଏତିକ ନେଇକି ଢାଳି ଦେଲେ ଏଠି ପ୍ରଶମିତ ହେଇଯିବ। ଏଟା କ୍ଷାର ଅଛି, ଇଏ ଅମ୍ଳ ହେବ। କ୍ଷାର ଅମ୍ଳ ପ୍ରଶମିତ ହେଇଯିବ। ତେଣୁ ଏଟାକୁ ପୋଖରୀରେ ଢାଳିବାନି, ଏଟାକୁ ଆମେ କିଛି ପାଣି ନେଇକି ଢାଳିବା। ଢାଳିଲେ କ'ଣ ହବ? H+ ଆୟନର ଗାଢ଼ତା କମି କମିକା ଯିବ। ଆଉ H+ ଆୟନର ଗାଢ଼ତା କମିଲେ କ'ଣ ହବ? କ'ଣ ହବ? pH ମୂଲ୍ୟ ବଢ଼ି ବଢ଼ିକା ଯିବ। ତାହେଲେ ଏଥର ଆମେ ଜାଣିଲେ, ଅମ୍ଳକୁ ଯଦି ଲଘୁକରଣ କରିବା, H+ ଆୟନର ଗାଢ଼ତା କ'ଣ ହବ? କ'ଣ ହବ? କମି କମିକା ଯିବ। ସେଇଭଳିଆ ଯଦି କ୍ଷାରରେ ଆମେ ଯଦି ଜଳ ମିଶେଇବା ବା କ୍ଷାରକୁ ଯଦି ଲଘୁକରଣ କରିବା, ବୁଝିଲା, ତାହେଲେ H+ ଆୟନର ଗାଢ଼ତା କ'ଣ ହବ? ବଢ଼ି ବଢ଼ିକା ଯିବ। ଏଇ ଦୁଇଟାଙ୍କ କଥା ମନେ ରଖିଥିବ। ତାହେଲେ ବର୍ତ୍ତମାନ ମୁଁ ଯାହା କହିଲି, ତାର ଗୋଟେ ଚିତ୍ର ମୁଁ କରିଦେଉଛି। ତାହେଲେ ମନେକର ଏଇଟା ହଉଛି ଗୋଟେ ପିଏଚ୍ ସ୍କେଲ। ଏଇ ପିଏଚ୍ ସ୍କେଲରେ ମଝିରେ କିଏ ରହିବ? 7। ତାହେଲେ ବର୍ତ୍ତମାନ ଆଡ଼କୁ ମୁଁ ନେଲି, ବଢ଼ି ବଢ଼ିକା ଗଲା। ଏଇଟା ହେଲା 8। ଦେଖା ହେବା ପାଇଁ ମୁଁ କରିଦେଉଛି 9, 10, 11, 12, 13, 14। ସେମିତି ଆଡ଼କୁ ଯଦି ଯିବା, ଏଟା କେତେ ହବ? 7ରୁ ହେଲେ 6, 5, 4, 3, 2, 1 ହେଲା। 1ରୁ ବି ଆହୁରି ଗୋଟେ ଅଂଶ ରହୁଛି, ଏଇଟା ହେଲା 0। 0ରୁ 1, ଆଡ଼କୁ ବଢ଼ିବ, ଆଡ଼କୁ କମିବ। ବୁଝିଲେ କି ନାହିଁ? ତାହେଲେ ଏଇ ଆଡ଼କୁ ଯୋଉମାନେ ରହିଲେ, ଏଇ ଯୋଉ 7 ସିଧା ରହିଲା, ଏଇଟା କିଏ? ପ୍ରଶମିତ। 7 ଯୋଉଟା, ଏଟା ହେଲା ପ୍ରଶମିତ। ତାହେଲେ ଏଇ ଯୋଉ 7 ଦେଖୁଛ, ଏଇଟା ହଉଛି ପ୍ରଶମିତ। ତା ମାନେ ସିଏ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ। ତାହେଲେ ଆଡ଼କୁ କ'ଣ? ଆଡ଼କୁ ହେଲେ ଅମ୍ଳୀୟ। ଆଡ଼କୁ କ'ଣ? ଏଟା ହେଲା କ୍ଷାରୀୟ। ତେଣୁ ଆଡ଼କୁ ଯିଏ ପିଏଚ୍ ମୂଲ୍ୟ 7ରୁ ବଢ଼ିଗଲା, ସିଏ ହେଲା କ୍ଷାରୀୟ। ଯେ 7ରୁ କମିଗଲା, ସିଏ ହେଲା ଅମ୍ଳୀୟ। ତେଣୁ ଏଇଠି H+ ଆୟନର ଗାଢ଼ତା କମ ନା ବେଶୀ? ଏଇଆଡ଼େ H+ ଆୟନର ଗାଢ଼ତା ବେଶୀ। ତେଣୁ H+ ଆୟନର ଗାଢ଼ତା ଯେତେବେଳେ ଅଧିକ ହେଲା, ବର୍ତ୍ତମାନ ସାଡ଼କୁ ଗଲା ମାନେ H+ ଆୟନର ଗାଢ଼ତା କ'ଣ ହେଲା? ଦେଖିଲ ସମସ୍ତେ, H+ ଆୟନର ଗାଢ଼ତାଟା କ'ଣ ହେଲା? ଏଇଟା ଥିଲା H+ ଆୟନର ଗାଢ଼ତା। ତାହେଲେ ଉପରଟା ହେଉଛି H+ ion, ତଳଟା ହେଉଛି OH- ଆୟନ। ତାହେଲେ ଏଇ ଦ୍ରବଣରେ H+ ଆୟନର ଗାଢ଼ତା ଅଧିକ ଥିଲା, OH- ଆୟନର କମ୍ ଥିଲା। ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ିକା ଗଲା, pH ମୂଲ୍ୟ ବଢ଼ି ବଢ଼ିକା ଗଲା, H+ ଆୟନର ଗାଢ଼ତା କ'ଣ ହେଲା? କମି କମିକା ଗଲା। OH- ଆୟନର ଗାଢ଼ତା କ'ଣ ହେଲା? ବଢ଼ି ବଢ଼ିକା ଗଲା। ଏଇଭଳି ଭାବରେ ଆମେ ଗୋଟେ ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକର ସୂଚକରୁ ଆମେ କହିପାରିବା ସେଟା କେତେ ଅମ୍ଳୀୟ ଆଉ କେତେ କ୍ଷାରୀୟ ଏବଂ ସେଟା ସବଳ ଅମ୍ଳ କି ଦୁର୍ବଳ ଅମ୍ଳ। ସେଥିପାଇଁ ବର୍ତ୍ତମାନ ଆମର ଗୋଟେ ସାରଣୀ ଦେଇଛି। ସେଇ ସାରଣୀରେ କେତେ ଗୁଡ଼ିଏ ଦ୍ରବଣ ଦେଇଛି ଏବଂ ସେଇ ଦ୍ରବଣର pH ମୂଲ୍ୟ କେତେ ଆମକୁ ନିରୂପଣ କରିବା ପାଇଁ କହିଛି। ଆମ ବହିରେ ଆଗରୁ ପୁରୁଣା ବହିରେ ଦେଇଥିଲା, ତେଣୁ ବର୍ତ୍ତମାନ ମୁଁ କହୁଛି, ମନ ଦେଇକି ଶୁଣ। କୋଉଟା ହେଲା ସେ ଯୋଉ ଏଇଟା ମନେ ରହିଲା ତ? ତାହେଲେ ଉପରୁ ଆଡ଼କୁ କ'ଣ ହଉଛି? H+ ଆୟନ କ'ଣ ହଉଛି? H+ ଆୟନଟା କମୁଛି ହେଲା। ଏଇ ଆଡ଼କୁ H+ ଆୟନର ଗାଢ଼ତାଟା କ'ଣ ହଉଛି? କମୁଛି। ତାହେଲେ H+ ଆୟନର ଗାଢ଼ତା କମିଲେ OH- ଆୟନର ଗାଢ଼ତା କ'ଣ ହବ? ଆଡ଼କୁ ବଢ଼ିବ। ବୁଝିଲେ କି ନାହିଁ? ତେଣୁ ଗୁଣଟା କ'ଣ ହବ? ବାମରୁ ଡାହାଣକୁ ଯଦି 0ରୁ 14 ପର୍ଯ୍ୟନ୍ତ ନେଇଯିବା, ଏଟା ବାମରୁ ଡାହାଣକୁ କହିପାରିବା ନାହିଁ। ତାହେଲେ ଏଠି କ'ଣ ହବ? ଅମ୍ଳୀୟ ପ୍ରକୃତିଟା ପରିବର୍ତ୍ତନ ହେଇକି ଧୀରେ ଧୀରେ ପ୍ରଶମିତ ହବ। ପ୍ରଶମିତ ହେଇକି ଧୀରେ ଧୀରେ କ'ଣ ହବ? କ'ଣ ହେଇଯିବ? କ୍ଷାରୀୟ ପ୍ରକୃତିକୁ ଆସିବ। ଦେଖିବ, ମୋବାଇଲରେ ସବୁ ଆଜିକାଲି ପିଲା କ'ଣ କରୁଛନ୍ତି? ଲାଇଟ୍ ବଢ଼େଇ ବଢ଼େଇ ଯାଉଛନ୍ତି, ପୁଣି ମଝିରେ ତାର 0 ହେଉଛି, ପୁଣି ହାଡ଼କୁ କ'ଣ ହେଉଛି? ମାଇନସ୍ ହେଇଯାଉଛି। ପ୍ଲସ୍ଟା 0 ହେଉଛି, 0 ପରେ ମାଇନସ୍ ହେଉଛି। ଗଣିତ ପାଠ କଥା। ତାହେଲେ ବର୍ତ୍ତମାନ ଆମେ ଜାଣିବା କେତେ ଗୁଡ଼ିଏ ଦ୍ରବଣର pH। ଜିଭ ଲାଳ, ଆମର ଯେଉଁ ଜିଭ ଲାଳ ଖାଇଲା ବେଳେ ସବୁ ବାହାରେ, ସେଇଟା ତାର ବର୍ଣ୍ଣ ହେଉଛି, ଯଦି ଆମେ ସେଇ ଜିଭ ଲାଳରେ pH scale ମାରିଦେବା, pH ଯେଉଁ ସୂଚକ କାଗଜଟି ମାରିଦେବା, ସେଇଟା କ'ଣ ହବ? ଖାଇଲା ପରେ ଗୋଟେ ଅଛି, ଖାଇବା ପୂର୍ବରୁ ଅଛି। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସାଧାରଣତଃ କ୍ଷାରୀୟ। କିନ୍ତୁ ପାଟି ଯେତେବେଳେ ଆମର କିଛି ଖାଇ ନଥିବା, ତାହେଲେ ପାଟିଟା କ'ଣ ହେଇଯିବ? ଆମ୍ବିଳା ଲାଗେ, ଖଟା ଲାଗେ। ତାହେଲେ ସେଟା ହେଉଛି କ'ଣ? ଅମ୍ଳୀୟ। ତେଣୁ ଏଠି ଲିଟମସ୍ ପେପରଟା କ'ଣ ହବ, ଏବେ ନିଜେ ଚିନ୍ତା କର। ତେଣୁ ମନେ ରଖ, ଜିଭ ଲାଳ ଖାଇବା ପୂର୍ବରୁ ଜିଭ ଲାଳଟା ତାର ବର୍ଣ୍ଣ, ଲିଟମସ୍ ପେପର ଯଦି ବୁଡ଼େଇ ଦବା, ସାର୍ବଜନୀନ ସୂଚକ, ସେଟା ସବୁଜ ଦେଖାହବ ଏବଂ ତା pH କେତେ ହବ ଲେଖିନ, 7.4। ତାହେଲେ 7.4 ମାନେ ଏଟା ଅମ୍ଳୀୟ ନା କ୍ଷାରୀୟ? କ୍ଷାରୀୟ। ତାପରେ ଜିଭଲାଳ ଖାଇଲା ପରେ, ଆମେ ଖାଦ୍ୟ ଖାଇଦେଲେ, ଖାଇଲା ପରେ କ'ଣ ହବ? ନୀଳ ମିଶ୍ରିତ ହଳଦିଆ। ମନେ ରଖିଥା, ଏଇଟା ମୁଁ କଲେକ୍ଟ କରିଛି ଗୋଟେ ବହିରୁ। ତେଣୁ ତମେମାନେ ଏଠି ମନେ ରଖ। ତମେ ବି ପାଇପାରିବ ନେଟ୍ରୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ନେଟ୍ ଯୁଗ ହେଇଗଲାଣି, ତମେ ନିଜେ ଖୋଜିଦେବ। ଜିଭଲାଳ ଖାଇବା ପରେ ହେଉଛି ନୀଳ ମିଶ୍ରିତ ହଳଦିଆ, ତା pH ହେଉଛି 5.8। ତାହେଲେ 5.8 ହେଲା ମାନେ ଏଇଟା କ'ଣ ହବ? ଅମ୍ଳୀୟ ହବ ନା କ୍ଷାରୀୟ ହବ? 5.8 ଅମ୍ଳୀୟ। ତାପରେ ଲେମ୍ବୁ ରସ। ଆଚ୍ଛା, ଲେମ୍ବୁ ରସ ତମେ ଜାଣିଛ, ଲେମ୍ବୁଟା ପାଟିକୁ ଖଟା ଲାଗେ। ଖଟା ସାଧାରଣତଃ ଅମ୍ଳ। ଅମ୍ଳ ମାନେ ଏଇଟା ଲିଟମସ୍ ପେପର କ'ଣ କରୁଥିବ? ଲାଲ କରୁଥିବ। ତା pH scale କେତେ ହବ? 2.2ରୁ 2.4। ଲେମ୍ବୁ ରସଟା ହେଲା 2.2ରୁ 2.4। ବର୍ଣ୍ଣହୀନ ବାୟୁ, ବର୍ଣ୍ଣହୀନ ବାୟୁ କିଛି ନାହିଁ, ତା pH କିଛି ନାହିଁ, 7 ବୋଲି ନେଇଯିବ। କାରଣ ବର୍ଣ୍ଣହୀନ ବାୟୁରେ ଆମେ pH ମାପି ପାରିବା ନାହିଁ। କାରଣ କ'ଣ? ସେ ଆର୍ଦ୍ର ଲିଟମସ୍ ପେପର ହଉ କି ନୀଳ, ଏ ଯୋଉ କ'ଣ, ଆର୍ଦ୍ର ଲିଟମସ୍ ପେପରକୁ ବର୍ଣ୍ଣ ପରିବର୍ତ୍ତନ କରେ, କିନ୍ତୁ ବର୍ଣ୍ଣହୀନ ବାୟୁରେ ଯୋଉ ଲିଟମସ୍ ପେପର ପରୀକ୍ଷା କରିପାରିବା ନାହିଁ। ତାପରେ ମିଶ୍ରିତ ପାନୀୟ, ବାୟୁ ମିଶ୍ରିତ ପାନୀୟ, ତାର pH କ'ଣ ହବ? ତା pH ହେଉଛି 6। ତାହେଲେ ଏଟା ଅମ୍ଳୀୟ ନା କ୍ଷାରୀୟ? ଅମ୍ଳୀୟ। ତାପରେ କଫି। କଫିଟା ହବ ହଳଦିଆ। ହଳଦିଆ ହେଲେ ତା pH କେତେ ହବ? 4.5ରୁ 5.5। ଏଟା ମନେ ରଖିଥା। ଟମାଟୋ ରସ, ତାକୁ ଯଦି ଆମେ ଲିଟମସ୍ ପେପର ବୁଡ଼େଇବା, ତାହେଲେ ତା pH କାଗଜର ବର୍ଣ୍ଣ ହବ କମଳା କଲର ଏବଂ ତା pH ହବ 4ରୁ। 4.5। କଳା ପାଣି, କଳା ପାଣିରେ ଯଦି ଲିଟମସ୍ ପେପର ବୁଡ଼େଇବା, ସାର୍ବଜନୀନ ଲିଟମସ୍ ପେପର, ସେଇଟା ହେବ ସବୁଜ ଏବଂ ତା ପିଏଚ୍ ହେବ 7.1। ଏବଂ 1 m of sodium hydroxide, 1 mole ମାନେ ପିଓର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯୋଉଟା କୁହନ୍ତି ଗାଢ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତା ପିଏଚ୍ ହେବ 14, ତା ରଙ୍ଗ ହେବ ବାଇଗଣୀ। ଦେଖ, ଏଇଟା ବାଇଗଣୀ ହେଇଥିଲା, କୁଆଡ଼େ ଗଲାନି? ଏଟା କୋଉଠି ଅଛି ଏଠି? ହଉ, ତାପରେ 1 m of HCl, hydrochloric acid ତମେ ଯଦି ନବ, ତାହେଲେ ସେଟା ହବ କ'ଣ ନା ଗାଢ ଲାଲ। ଆଉ ଗାଢ ଲାଲ ହେଲେ ହାଇଡ୍ରୋକ୍ଲୋରିକ ଏସିଡର ପିଏଚ୍ ହବ 0ରୁ 1 ଭିତରେ, ପାଖାପାଖି 0, not equal to 0। ବୁଝିପାରିଲ କ'ଣ? ଏଟା ଟେଣ୍ଡସ୍ ଟୁ 0, ପାଖାପାଖି 0, 0ରୁ 1 ଭିତରେ ରହିବ। ଆଉ ଇଏ ଥିଲା ବିଭିନ୍ନ ପଦାର୍ଥ। ତାହେଲେ ତମେ ବି ବିଭିନ୍ନ ପଦାର୍ଥ କଲେକ୍ଟ କରିକି ତା ପିଏଚ୍ କେତେ ଜାଣିପାରିବ। ତାହେଲେ ତମକୁ ଗୋଟେ ସାରଣୀ ଦେଇଛି ଏଥିରେ। ଦେଖ ପିଲେ, ଦେଇଛି ମିଲ୍କ ଅଫ୍ ମାଗ୍ନେସିଆ। ତାହେଲେ ମିଲ୍କ ଅଫ୍ ମାଗ୍ନେସିଆର ସଂକେତ ଜାଣିଛ? ତାହେଲେ ମିଲ୍କ ଅଫ୍ ମାଗ୍ନେସିଆର ସଂକେତ ହେଲା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଇ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ର ପିଏଚ୍ ହେଉଛି 10। ଏଟା ମନେ ରଖିଥା, ତମ ବହିରେ ଦେଇଛି। ସୋଡିୟମ ହାଇଡ୍ରୋକ୍ସାଇଡ୍ ର ପିଏଚ୍ ହେଉଛି ପ୍ରାୟତଃ 14, ପାଖାପାଖି 14, not equal to 14। ସେଇଭଳି ପାଚକ ରସ, ଆମ ଶରୀରରେ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ୍ ନିର୍ଗତ ହେଉଛି, ଖାଦ୍ୟ ହଜମ କରୁଛି, ତାର ପିଏଚ୍ ହେଉଛି ପ୍ରାୟ 1.2। ପର୍ଟିକୁଲାର କହୁନି, କାରଣ ଚେଞ୍ଜ ହେଇପାରେ। ଲେମ୍ବୁ ରସ ପ୍ରାୟ 2.2, କାରଣ ଆମ ସାରଣୀରେ ଆମେ ଦେଖିଲେ ଲେମ୍ବୁ ରସର ପିଏଚ୍ ହେଲା 2.2ରୁ 2.4। ଏଇଭଳି ପିଏଚ୍ କାଗଜ ଦର୍ଶାଇଥିବା କେତେ ଗୁଡ଼ିଏ ପଦାର୍ଥକୁ ଆମେ ତାର ପିଏଚ୍ ମୂଲ୍ୟ ଜାଣିପାରିବା। ତାହେଲେ ନେକ୍ସଟ ଆମେ ଜାଣିବା ଦୈନନ୍ଦିନ ଜୀବନରେ ପିଏଚ୍ ର ଗୁରୁତ୍ୱ। ଆମେ ଯୋଉ ଦୈନନ୍ଦିନ ଜୀବନ, ଡେ ଟୁ ଡେ ଲାଇଫରେ ପିଏଚ୍ ର ଗୁରୁତ୍ୱ କ'ଣ ରହିଛି, ପିଏଚ୍ ର ପରିବର୍ତ୍ତନ ହେଲେ କ'ଣ ଅସୁବିଧା ହେଇଯିବ, ମନେ ରହିଲା? ତେଣୁ ନେକ୍ସଟ କ୍ଲାସରେ ଏଇଟା ଆମେ ପଢ଼ିବା। ଏଥିପାଇଁ ଆଜି ପାଇଁ ଏତିକି ଥାଉ।